ରାମଧୁନରୁ ଆରମ୍ଭ ହୁଏ ସକାଳ, ଗାନ୍ଧିଜୀଙ୍କ ପ୍ରିୟ ଭଜନରୁ ଆରମ୍ଭ ହୁଏ ଦିନଚର୍ଯ୍ୟା। 90 ବର୍ଷ ହେଲାଣି ଏଠି ଏମିତି ପରିବେଶ, ଯେଉଁଠିକୁ ଆଖି ବୁଲାଇଲେ ଗାନ୍ଧିଜୀଙ୍କ ଫଟୋଚିତ୍ର, ଗାନ୍ଧିଜୀଙ୍କ ବାର୍ତ୍ତା। ଆଉ ବିଶେଷ ଆକର୍ଷଣ ହେଲା ଖୋଦ ଗାନ୍ଧିଜୀଙ୍କ ବ୍ୟବହୃତ ଏସବୁ ଜିନିଷ। ଭଦ୍ରକ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଗରଦପୁରଠାରେ ରହିଛି ଏହି ଗାନ୍ଧି ବାଳାଶ୍ରମ। 1934 ମସିହାରେ ଏହି ଆଶ୍ରମକୁ ଆସିଥିଲେ ଗାନ୍ଧିଜୀ। ଏଠି 3 ଦିନ ରହିଥିଲେ ମହାତ୍ମା। ଆଶ୍ରମରେ ରହି ବାପୁ ଅରଟରେ ସୂତା କାଟି ଲୁଗା ବୁଣିଥିଲେ। ଗାନ୍ଧିଜୀ ଅବସ୍ଥାନ କରିଥିବା କୋଠରୀରେ ସେବେଠାରୁ ସାଇତା ହୋଇ ରହିଛି ତାଙ୍କ ବ୍ୟବହୃତ ଖଟ, ବିଛଣା, କନ୍ଥା, ଅରଟ, ତାମ୍ର ନିର୍ମିତ ଜିଭଛେଲା, ଚଷମା, ସବୁକିଛି। ଗାନ୍ଧିଜୀଙ୍କ ଅଙ୍ଗବସ୍ତ୍ର, ପୁସ୍ତକ ତଥା ଫଟୋଚିତ୍ରରେ ଫୁଲ ଦେଇ ଦୈନିକ ପୂଜା କରନ୍ତି ଅନ୍ତେବାସୀ। ସେତେବେଳେ ସକାଳେ ସନ୍ଧ୍ୟାରେ ଗାନ୍ଧିଜୀଙ୍କ ପ୍ରାର୍ଥନା ସଭା ଭଳି ଆଜି ବି ପ୍ରତି ସକାଳ ଓ ସନ୍ଧ୍ୟାରେ ଏଠି ଗାନ ହୁଏ ରଘୁପତି ରାଘବ ଓ ବୈଷ୍ଣବ ଜାନତ। ଅରଟ ଅଛି ତାଙ୍କର, ତାଙ୍କର ବେଡ଼ିଂ ଅଛି, ତାଙ୍କର ବେଡ଼ିଂ ଅଛି, ଆଉ ତାଙ୍କର 2 ଖଟ ଅଛି, ଆଉ ତାଙ୍କ ଚଷମା ଅଛି, ଆଉ ତାଙ୍କର ମୂର୍ତ୍ତି ଅଛି। ଆମ ସବୁ ପିଲା ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସବୁ ଚଳିତ, ଆଉ ଆମର ଗାନ୍ଧିଜୀ ରଖିଯାଇଥିଲେ ଅରଟ, ବିଛଣା, ଖଟ, ତାଙ୍କ ଚଷମା ଏସବୁ ରଖିଯାଇଥିଲେ, ତାଙ୍କୁ ଦେଖିକି ଆମର ପୂଜା ହେଉଛି। ଗାନ୍ଧି ଜୟନ୍ତୀ ଆସିଲେ ଆମର ପିଲାମାନଙ୍କର କିଛି କମ୍ପିଟିସନ୍, କୁଇଜ୍ ହଉ, ଡିବେଟ୍ ହଉ କି ଏସେ ହଉ, ଗାନ୍ଧିଜୀଙ୍କ ବିଷୟରେ କରାଯାଏ। କାହିଁକିନା ସବୁ ପିଲା ତ ସମସ୍ତେ ଗାନ୍ଧି ଜୟନ୍ତୀ କ'ଣ ଜାଣି ନଥାନ୍ତି ନା ଛୋଟବେଳୁ, କି କ'ଣ ତାଙ୍କୁ ଅନୁପ୍ରାଣିତ କରିବାକୁ ପଡ଼େ। ଆମର ଯେଉଁ ସାର୍ ଦିଦିମାନେ ଅଛନ୍ତି କି ଆମ ସେକ୍ରେଟେରୀ ସାର୍ ଅଛନ୍ତି, ସେମାନେ ବି ପିଲାମାନଙ୍କୁ ନେଇକି ଆମେ ସବୁ କେମିତି କ'ଣ ହୁଏ ସେଗୁଡ଼ା ସବୁ ଆୟୋଜନ କରୁ। ଓଡ଼ିଶାକୁ 7 ଥର ଆସିଥିଲେ ଗାନ୍ଧିଜୀ, ତା ମଧ୍ୟରୁ ଭଦ୍ରକ ଜିଲ୍ଲାକୁ ଗସ୍ତ କରିଥିଲେ 3 ଥର। ପ୍ରଥମେ 1921 ଗାନ୍ଧି ପଡ଼ିଆ, ଦ୍ୱିତୀୟ ଥର 1927 ଚାରିବାଟିଆରେ ଥିଲା ଗାନ୍ଧିଜୀଙ୍କ କାର୍ଯ୍ୟକ୍ରମ। ସେହି ସମୟରେ ଗରିବ, ଅସହାୟ ଓ ଅନାଥ ପିଲାଙ୍କୁ ସାହାରା ଯୋଗାଇବା ପାଇଁ ତାଙ୍କ ନିର୍ଦ୍ଦେଶରେ ଗୁଜରାଟର ଜଣେ ବ୍ୟକ୍ତି 1928 ମସିହାରେ ପ୍ରତିଷ୍ଠା କରିଥିଲେ ଏହି ଗାନ୍ଧି ବାଳାଶ୍ରମ, ଏହି ଗାନ୍ଧି ଓଡ଼ିଶା ବାଳାଶ୍ରମ। ଲକ୍ଷ୍ୟ ଥିଲା ଅନାଥ, ଅସହାୟ ଶିଶୁଙ୍କୁ ଶିକ୍ଷାଦାନ ଓ ଆଶ୍ରୟ ପ୍ରଦାନ କରିବା। ତୃତୀୟ ଥର 1934 ଗାନ୍ଧିଜୀ ଏହି ବାଳାଶ୍ରମକୁ ଆସିଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଚାଲିଛି ଏହି ଆଶ୍ରମ। ପ୍ରତିଦିନ ତ ଗାନ୍ଧିଜୀଙ୍କ ବ୍ୟବହୃତ ଜିନିଷକୁ ପୂଜା କରାଯାଏ, କିନ୍ତୁ ଗାନ୍ଧି ଜୟନ୍ତୀକୁ ବେଶ ଧୁମ୍ଧାମ୍ରେ ପାଳନ କରନ୍ତି ସମସ୍ତେ। ଯେହେତୁ ଭଦ୍ରକ ଜିଲ୍ଲାରେ ଗାନ୍ଧି ଓଡ଼ିଶା ବାଳାଶ୍ରମରେ ଆସି ଏଠି ଅବସ୍ଥାନ କରିଥିଲେ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି ଛାଡ଼ିକି ଯାଇଛନ୍ତି, ଯାହାଫଳରେ ଅରଟ, ତାଙ୍କର ଚଷମା, ତାଙ୍କର ବିଛଣା, ଯାହାକି ଆମର ବର୍ତ୍ତମାନ ଗାଦି ଭାବରେ ପୂଜା ହୋଇ ଚାଲିଛି। ଗୌରବର କଥା, ଏହି ବାଳାଶ୍ରମକୁ ଜାତିର ଜନକ ମହାତ୍ମା ଗାନ୍ଧୀ 1934 June 5, 6, 7 ଏହି 3 ଦିନ ଐତିହାସିକ ହରିଜନ ପଦଯାତ୍ରା ଅବସରରେ ଏଇଠି ଆସି ଅବସ୍ଥାନ କରିଥିଲେ। ସିଏ ଯିବା ପରେ ତାଙ୍କର କିଛି ବ୍ୟବହୃତ ଜିନିଷ ଯାହା ସେ ବ୍ୟବହାର କରୁଥିଲେ ସେ ଛାଡ଼ି ଯାଇଥିଲେ। ସେ ଯେଉଁ ଖଟରେ ଶୋଇଥିଲେ ସେ ଖଟଟି ଅଦ୍ୟାବଧି ରହିଛି। ଖଟ, ତାଙ୍କର ବିଛଣା, ତାଙ୍କର ଚରଖା ଏବଂ ତାର ଚଷମା ପ୍ରଭୃତି ବିଭିନ୍ନ ଜିନିଷ ଏଠି ରହିଛି। ସେଗୁଡ଼ିକୁ ଅତି ଆମେ ନିଷ୍ଠାର ସହିତ ତାକୁ ଆମେ ରଖିଛୁ। ଏଠାରେ ଯେଉଁ ପିଲାମାନେ ରହୁଛନ୍ତି ସେଇ ପିଲାମାନଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଆମେ ପରିଚାଳିତ କରୁଛୁ। 1ରୁ 10 ପର୍ଯ୍ୟନ୍ତ ଏଠି ରହି ପାଠ ପଢ଼ନ୍ତି ପ୍ରାୟ 100 ପିଲା। ସମସ୍ତଙ୍କ ଭିତରେ ପ୍ରତିଫଳିତ ହୁଏ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଓ ଶୃଙ୍ଖଳା। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।